ଗଜପତିଜିଲ୍ଲା ଆରଉଦୟଗିରି ଓ ଖଜୁରୀପଦା ସେକ୍ସନର ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ବିଦ୍ୟୁତ୍ କର୍ମଚାରୀମାନଙ୍କୁ ନେଇ ଏକ ଦକ୍ଷତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଟାଟା ପାୱାର ଦକ୍ଷିଣ ଓଡ଼ିଶା ବିତରଣ ଲି ଏବଂ ପରିବର୍ତ୍ତନ ସହଯୋଗରେ ସ୍ଥାନୀୟ ଉଦୟନାଥ ଶିବ ମନ୍ଦିରସ୍ଥିତ କଲ୍ୟାଣ ମଣ୍ଡପଠାରେ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଛି। ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ନିଜ କାର୍ଯ୍ୟକ୍ଷେତ୍ରରେ ନିଜକୁ ସୁରକ୍ଷିତ ରଖି କିଭଳି ଭାବେ କାର୍ଯ୍ୟ କଲେ ଦୁର୍ଘଟଣାରୁ ବର୍ତ୍ତିବା ସହିତ ନିଜେ ଆଗକୁ ବଢ଼ିପାରିବେ ସେ ନେଇ ବିଭାଗୀୟ ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ଦକ୍ଷ କର୍ମଚାରୀ ହେବା ଲାଗି ଆଚରଣଗତ ସୁରକ୍ଷାମୂଳକ ତାଲିମର ଆବଶ୍ୟକ ରହିଛି ବୋଲି ଅଧିକାରୀମାନେ ପ୍ରକାଶ କରିଥିଲେ। ତେଣୁ ଏହାକୁ ଆଖି ଆଗରେ ରଖି ବିଦ୍ୟୁତ୍ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ଲାଗି ଟାଟା କମ୍ପାନୀ ଏହାକୁ ଅନୁଭବ କରି ଏହି ଦକ୍ଷତା ତାଲିମ ଶିବିର ଆୟୋଜନ କରାଯାଇଥିବା କହିଛନ୍ତି ପ୍ରଶିକ୍ଷକ ପରେଶ ମହାପାତ୍ର। ଆଜି ଯେଉଁ ଏଠି ଆମର ଆରୋଗ୍ୟରେ ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା ଆମର BBS ଟ୍ରେନିଂ ଆଉ JSA ୱାର୍କସପ୍ କରାଯାଉଛି। ଏଇଟା ଆମର TPSODL ତରଫରୁ ଆମେ ପରିବର୍ତ୍ତନ ଗୋଟେ କନ୍ସଲ୍ଟାନ୍ସି ଅଛି, ତାଙ୍କ ସାଙ୍ଗରେ ମିଶିକି ଏ ପ୍ରୋଗ୍ରାମଟା କରୁଛୁ, ଯେଉଁଥିରେ କି ଆମର ଲୋକଙ୍କର ଯେଉଁ ବ୍ୟବହାରଗତ ସୁରକ୍ଷା, ସେମାନେ ସେମାନଙ୍କ ନିଜର ଆଚରଣ ବ୍ୟବହାରକୁ କେମିତି ସୁଧାରିକି କେମିତି ସୁରକ୍ଷା ସହିତ କାମ କରିବେ ଆଉ ନିଜର ଜୀବନର ମହତ୍ତ୍ୱକୁ ବୁଝିପାରିବେ ସେଥିପାଇଁ କରାଯାଉଛି, ଯାହାର କି ମୂଳ ଲକ୍ଷ୍ୟ ହେଉଛି ଆକ୍ସିଡେଣ୍ଟକୁ ରୋକିହେବ। ଆଜି ପର୍ଯ୍ୟନ୍ତ ଆମର ଯେଉଁ TPSODL 8 ଡିଷ୍ଟ୍ରିକ୍ଟ ଅଛି ଆମେ ସବୁଠି କରିଆସୁଛୁ। ଆଜି ଏଇଠି ଆମେ 49ତମ ଟ୍ରେନିଂ ପ୍ରୋଗ୍ରାମ କରୁଛୁ ଆଉ ଏ ଦ୍ୱାରା ଆମେ ଲକ୍ଷ୍ୟ ରଖିଛୁ ଯେ ଲୋକମାନଙ୍କୁ ଆମେ କ'ଣ କରିପାରିବୁ, ସୁରକ୍ଷା ବିଷୟରେ ବିଶେଷ ଭାବେ ସଜାଗ କରିପାରିବୁ, ଯେଉଁଥିପାଇଁ କି ଆମ ସାଙ୍ଗରେ ଆମର ପରିବର୍ତ୍ତନରୁ ଆମର ଅଛନ୍ତି ବରିଷ୍ଠ କନ୍ସଲ୍ଟାଣ୍ଟ ଅଛନ୍ତି ମିଷ୍ଟର ପରେଶ ପ୍ରସାଦ ମହାପାତ୍ର। ସେମାନେ ଲୋକଙ୍କୁ କେମିତି ସୁରକ୍ଷା ଭାବରେ କାମ କରିବେ, ସେମାନଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର କେମିତି ସୁରକ୍ଷିତ ରଖିବେ, ସେମାନେ କେମିତି ସେଫ୍ଟିକୁ ଫଲୋ କରି କାମ କରିବେ ସେ ବିଷୟରେ ଆଜି ପ୍ରୋଗ୍ରାମ ରଖାଯାଇଛି। TPSODL ଇଚ୍ ସବ୍ଡିଭିଜନରେ ଆମେ କରୁଛୁ, ଏଇଟା ଆମର ଅଲରେଡ଼ି ଆମେ 8 ଡିଷ୍ଟ୍ରିକ୍ଟରେ କଭର କରିକି ଆସିଲୁଣି। ଆଜି ଏଇଟା ଆମର 49ତମ ପ୍ରୋଗ୍ରାମ, ଏଭଳି ଆମେ 50 ପ୍ରୋଗ୍ରାମ ଫେଜ୍ ୱାନ୍ରେ ପ୍ଲାନ୍ କରିଛୁ, ଆଗାମୀ ଦିନରେ ଯାଇକି ପୁଣି ଥରେ ଆହୁରି ବି ଫେଜ୍ ଟୁ ଏମିତି ବହୁତ ଗୁଡ଼ା ପ୍ରୋଗ୍ରାମ ହେବାର ଅଛି ଆଉ ରେଗୁଲାରଲି ଆମେ TPSODL ତରଫରୁ ବିଭିନ୍ନ ପ୍ରକାର ସୁରକ୍ଷା କାର୍ଯ୍ୟକ୍ରମ ଚାଲିଛି, ସେଇଥିରେ BBS ଗୋଟେ ଟାଇପ୍ର ଟ୍ରେନିଂ, ଆହୁରି ବି ଅଲଗା ଅଲଗା ଲୋକମାନଙ୍କୁ ଅପରେସନ୍ ଆଉ ସେଫ୍ଟିରେ ଯେମିତି ସୁଦୃଢ଼ ହେବେ, ସେମାନଙ୍କୁ ସେମାନଙ୍କର ଦକ୍ଷତା ବୃଦ୍ଧି ହେବ, ସେଥିପାଇଁ ବହୁତ ବଡ଼ ପ୍ରୋଗ୍ରାମ ଚାଲିଛି। ନିହାତି ଏଇ ଯେଉଁ ଟ୍ରେନିଂ ହେଉଛି ଆମ ସାଙ୍ଗରେ ଯେଉଁ ଆମର ବରିଷ୍ଠ କନ୍ସଲ୍ଟାଣ୍ଟ ଅଛନ୍ତି ପରେଶ ବାବୁ, ସେମାନେ ଏହି କ୍ଷେତ୍ରରେ ବହୁତ ଦକ୍ଷତା ଅଛି ସେମାନଙ୍କ ଟ୍ରେନିଂ କ୍ଷେତ୍ରରେ, ସେମାନେ ଲୋକମାନଙ୍କୁ ବହୁତ ମୋଟିଭେଟ୍ କରିବେ ଆଉ ଯାହାଦ୍ୱାରା କି ଆମେ ଆଶା ରଖୁଛୁ ଯେ ଲୋକମାନେ ଆଗାମୀ ଦିନରେ ଯାଇକି ଯେମିତି ଆକ୍ସିଡେଣ୍ଟ ରେଟ୍ କମ୍ ହେବ ଆଉ ସେମାନେ ସୁରକ୍ଷିତରେ କାମ କରିବେ। ଆମେ ଯେଉଁ ଡେଞ୍ଜରିସ୍ ୱାର୍କ କରୁଛେ ସବୁବେଳେ ମାନେ ଏ କ୍ଷେତ୍ରରେ ସବୁବେଳେ ବିପତ୍ତି ରହୁଛି, ତ ଏ ବିପତ୍ତିକୁ କେମିତି ବହୁତ କମ୍ କରିବା ଏବଂ ହେଉଛି ଯଦି ପୁରା ଜିରୋ କରିବା, ଜିରୋ ଆକ୍ସିଡେଣ୍ଟ ପାଇଁ, ଏବଂ ଏଇଟା ଗୋଟେ ସେଫ୍ଟି ଟ୍ରେନିଂ BBS ଟ୍ରେନିଂ, ଏ ଟ୍ରେନିଂର ନାଁଟା ଏଇଟାର ମୂଳ ଲକ୍ଷ୍ୟ ହେଲା ସମସ୍ତେ ସେଫ୍ଟିରେ କାମ କରିବା ଏବଂ ସମସ୍ତେ ସୁରକ୍ଷିତ ନିଜ ଘରକୁ ଯିବା। ଆଜିର ଏହି ପ୍ରୋଗ୍ରାମରେ ଯେଉଁମାନେ ଫିଲ୍ଡରେ ସମସ୍ତେ କାମ କରୁଛନ୍ତି, ଇଭେନ୍ ଲାଇନମ୍ୟାନ୍ଠୁ ଧରିକିରି ଲେଡରମ୍ୟାନ୍ ଆଉ ଷ୍ଟ୍ରକ୍ଚର ଷ୍ଟାଫ୍ ଅଛନ୍ତି, ତା ସହିତ ଆମର ଇଲେକ୍ଟ୍ରିକାଲ JE ସାର୍ ଅଛନ୍ତି, ଇଲେକ୍ଟ୍ରିକାଲ HTU ସାର୍ ଅଛନ୍ତି, ସମସ୍ତଙ୍କର ଉପସ୍ଥିତି ଅଛି। ଆର୍ ଉଦୟଗିରିରୁ ଦେବାଶିଷ କାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।